ଖାଇ ପିଇ ଘରେ ରାତିରେ ଶୋଇଥିଲେ। ହେଲେ ଲଗାଣ ବର୍ଷାରେ ରାତିରେ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ। କାନ୍ଥ ତଳେ ଚାପି ହୋଇ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ମାର୍ସିଙ୍ଗା ଗ୍ରାମରେ। ଗ୍ରାମର ଟୋନୁ ବିନ୍ଧାଣି ରାତିରେ ଖାଇସାରି ଘରେ ଶୋଇଥିଲେ। ହେଲେ ଲଗାଣ ବର୍ଷା କାରଣରୁ ରାତିରେ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ମାଟି କାନ୍ଥ ତଳେ ଚାପି ହୋଇ ରହିଗଲେ ଟୁନୁ ବିନ୍ଧାଣି। ପରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଏବଂ ତାଙ୍କ ବଡ଼ ଭାଇ ଘଟଣାସ୍ଥଳରେ ପହଞ୍ଚି କାନ୍ଥ ତଳୁ ଟୁନୁ ବିନ୍ଧାଣିକୁ ଉଦ୍ଧାର କରିଥିଲେ, କିନ୍ତୁ କାନ୍ଥ ତଳେ ଚାପି ହୋଇ ଟୁନୁଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ଦୋଳା ବିଧାୟକ ଭାସ୍କର ମଢ଼େଇ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସଦସ୍ୟଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ମୃତକଙ୍କ ପରିବାରକୁ ସରକାରୀ ସ୍ତରରେ କେମିତି ସହାୟତା ମିଳିବ ବୋଲି କହିଛନ୍ତି ଉଦଳା ବିଧାୟକ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।